ଆପଣମାନେ ସମସ୍ତେ ଜାଣିଥିବେ। ହିନ୍ଦୀ ସିନେମା ଜଗତରେ ସେ ଏକ ସଫଳ ଅଭିନେତ୍ରୀ ଭାବେ ପରିଚିତ। ମାତ୍ର 16 ବର୍ଷ ବୟସରେ 1992 ମସିହାରେ ସେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ବେଖୁଦିରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ବିଶେଷ କିଛି ଭଲ କାମ କରିନଥିଲା। ପରେ 1993 ମସିହାରେ ସେ ଲୋକପ୍ରିୟ ଅଭିନେତା ଶାହରୁଖ ଖାନଙ୍କ ସହିତ ବାଜିଗର ଚଳଚ୍ଚିତ୍ର କରିଥିଲେ, ଯାହା ସଫଳ ଭାବେ ଲୋକଲୋଚନକୁ ଆସିଥିଲା। ତାଙ୍କ ଚଳଚ୍ଚିତ୍ର ଡିଡିଏଲ୍ଜେ ଏବେ ବି ବକ୍ସ ଅଫିସରେ ଉଚ୍ଚ ସ୍ଥାନରେ ଅଛି। କାଜଲ ତାଙ୍କ ଅଭିନୟ ଜୀବନରେ 6 ଫିଲ୍ମଫେୟାର ଆୱାର୍ଡ ପାଇଛନ୍ତି ଏବଂ 2011 ମସିହାରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ସହିତ ସମ୍ମାନିତ କରାଯାଇଥିଲା। ତାଙ୍କ ଚୁଲବୁଲି ଅନ୍ଦାଜ ପାଇଁ ସେ ବଲିଉଡ୍ର ଅନ୍ୟ ସମସ୍ତ ତାରକାଙ୍କ ମଧ୍ୟରେ ଅନନ୍ୟ। କିନ୍ତୁ କାଲି ଯିଏ ବଲିଉଡ୍ରେ ଏକ ସଫଳ ନାୟିକା ଏବଂ ନିଜର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ଦେଉଥିଲେ, ଆଜି ସେ ନିଜ ବାସ୍ତବ ଜୀବନ ପାଇଁ ଦୋଛନ୍ଦିରେ ପଡ଼ିଯାଇଛନ୍ତି। ଏକ ଝିଅ ତା ଜୀବନରେ 3 ଭୂମିକା ତୁଲାଇଥାଏ, ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୋଟେ ମା'ର ହୋଇଥାଏ। ଗୋଟେ ପଟେ ନିଜ ପ୍ରଶଂସକକୁ ଖୁସି କରୁଥିବା ବେଳେ ଅନ୍ୟ ଏକ ପଟେ ନିଜ ଗୃହସ୍ଥ ଜୀବନକୁ ଯଥେଷ୍ଟ ସମୟ ଦେଇପାରୁନାହାନ୍ତି ଏବଂ ସଫଳତାର ଉଚ୍ଚ ସ୍ତରରେ ଥାଇ ମଧ୍ୟ ନିଜ ପାରିବାରିକ ଦାୟିତ୍ୱରୁ ବାଦ୍ ପଡ଼ୁନାହାନ୍ତି କାଜଲ। ବାସ୍ତବିକ ଜୀବନରେ ଗୋଟେ ମା ହିଁ ତା ସନ୍ତାନର ପ୍ରକୃତ ବନ୍ଧୁ, ବିଶେଷ କରି ଗୋଟେ ଝିଅର। ଗୋଟେ ଝିଅ ତା ମନର ସବୁ କଥା ଆଉ କାହାକୁ କହୁ ବା ନ କହୁ, କିନ୍ତୁ ନିଜ ମା ଆଗରେ ସବୁକିଛି ପ୍ରକାଶ କରିଥାଏ। ଏମିତି ହିଁ ଥାଏ ଗୋଟେ ମା ଆଉ ଝିଅର ସମ୍ପର୍କ। ନିଜ ସନ୍ତାନ ପାଇଁ ଥିବା ଦାୟିତ୍ୱକୁ ଆଖି ଆଗରେ ରଖି ସେ ନିଜ ପ୍ରଶଂସକଙ୍କୁ ନିରାଶ କରିଛନ୍ତି ଏବଂ ଇନ୍ଷ୍ଟାଗ୍ରାମରେ ଫେସିଂ ୱାନ୍ ଅଫ୍ ଦ ଟଫେଷ୍ଟ ଟ୍ରାଏଲ୍ସ ଅଫ୍ ମାଇ ଲାଇଫ୍ ଲେଖିକି ଏକ ଫଟୋ ଶେୟାର କରିଛନ୍ତି। ସୋସିଆଲ ମିଡିଆରୁ ବ୍ରେକ୍ ନେଉଛନ୍ତି ବୋଲି କ୍ୟାପସନ୍ ମଧ୍ୟ ରଖିଛନ୍ତି। ତେବେ ଏହି ପୋଷ୍ଟ ଉପରେ କେତେକ ପ୍ରଶଂସକ ଏହା ତାଙ୍କର ପରବର୍ତ୍ତୀ ୱେବ୍ ସିରିଜ୍ ଦ ଗୁଡ୍ ୱାଇଫ୍ର ପ୍ରମୋସନ୍ ବୋଲି ଧାରଣା କରିଥିବା ବେଳେ ଆଉ କେତେକ ତାଙ୍କୁ ଭଲ ପାଇବା ଦେବା ସହ ନିଜର ସମୟନୀୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପ। जदि आपणको आमर एही भिडियोटी भल लागिला तबे आम चैनल को सब्सक्राइब करन्तु। आउ हाँ, बेल आइकन दबाइबाको जमा भी भूलिबेनी।